मु बॉम्बे रे 5 वर्ष रही भारी जिगा मो नाउ जे मनोहर खा हे देखो देखो मो फोन को आगे देखो जियो फोन किने दिली ए जियो फोन फोन जियो को सिम भी बटे जियो सिम भाबुजी जियो फोन को जियो सिम के गण हेदुर को फोबार दै बिलवा खाइ देबे रेड जी आउ या जियो सिम में चले आवन मेरा को मुंबई में बीएसएनएल कंपनी वाला ओह नो मेरा को फ्री में सिम दे रहा था क्या गड़बड़ कर दिया साला मैं तो गांव में फंस गया जियो सिम वाला से इतना पैसा बाप रे बाप हाँ तुम ठीक अच्छा बंबे सन्या
ଡେଲି ଫିଲ୍ମ ହେରିକା ସୁଟିଂ ହିନ୍ଦୀ ହେରିକା ଆସନ୍ତି ମୁଭି ତାଙ୍କ ହେରିକା ନାଚିଲି ମଦ ମଦ ପିଇଲି ବେକାର ହେଇଗଲି ଆଉ କଣ ଜିଓ ସିମ୍ ମୁଁ ଭାବିଲି ଶସ୍ତା ଯିବ ସେ ଏମିତି ବଢିବ ବୋଲି କିଏ ଜାଣିଛି ମୁଁ ଜାଣିଛି ଜିଓ ସିମ୍ ରେ 249 ରିଚାର୍ଜ ଦେବେ ସେ ଯଦି 799 କହିବ ଆମେ କୋଉଠୁ ଆଣିବୁ ହେ ଆଲ୍ଲା ତୁ କଣ କହୁଛୁ ସିମ୍ଟା 700 ହେଇଯାଇଛି ମୁଁ ଶୁଣି ମୋ ମୁଣ୍ଡ କାମ କରୁଛି ଆରେ ସିମ୍ ରିଚାର୍ଜ ହଉଛି ଯୋଉ ଆମର ମାସିକିଆ ରିଚାର୍ଜ 799 ଟଙ୍କାରୁ କମ୍ ନାହିଁ ରିଚାର୍ଜ ହେଇ ଦେଖ ଏଇ ମୋବାଇଲଟା ମୁଁ ବମ୍ବେରେ କିଣିଥିଲି ଯଦି ହବ ଆଜି ଜିଓ ସିମ୍ ଜିଓ ଫୋନ ଫୋବାର ଦେଇ ପଳେଇବି ବଣରେ ଆଉ ହଁ ସେଇ ଡଷ୍ଟବିନ୍ ପାଖରେ ପକେଇବୁ ତୁ ମୋ ସାଙ୍ଗରେ ଯିବୁ ସାଲେପୁରେ ଆମର ଅଫିସ ଅଛି ଏକାଥରେ 280 ଟଙ୍କାରେ 3 ମାସ ଚଲେଇବୁ ସବୁ ଫ୍ରି ସାଲେପୁର ଅଫିସ 3 ମାସ କଣ ନେଟ୍ ପ୍ୟାକ ସହକାରେ ଦବ ଆରେ 180 ଟଙ୍କାରେ ନେଟ୍ ସରିବନି ନା କଥା ସରିବନି ଆଖି ବି 3 ମାସ ଯାଏ ଆଗେ ସବୁ ଜିଓ ସିମ୍ ବନ୍ଦ କର ଜିଓ ଟାୱାର ଭାଙ୍ଗି ଦିଅ ତାପରେ ଜିଓ ସିମ୍ ବନ୍ଦ ହେଲା ସେ ବନ୍ଦ କରିଦେବେ ମୁଁ କହିଛି ଜୟ ବିଏସ୍ଏନ୍ଏଲ୍।